କହିଲେ ମଣିଷ କ'ଣ କରେ ନା ଅନ୍ୟକୁ ସବୁବେଳେ ଦୋଷ ଦିଏ, କିନ୍ତୁ ତାର ନିଜର ନଥାଏ ଯେ ନିଜକୁ କେମିତି ଦୋଷ ଦିଆଯିବ ବା ନିଜର କେଉଁଠି ଦୋଷ ଦୁର୍ବଳତା ରହିଛି ତାକୁ ଖୋଜିକି ବାହାରି କରିବ। ବଢ଼ିଆ କଥାଟି ଆଜି ନିଶ୍ଚିତ ଭୂଷଣ ମନ ଭିତରେ ଆସିଛି, ଭଗବାନଙ୍କୁ ଦୋଷ ଦେଉଛନ୍ତି ଯେ ଏ ଯେଉଁ ରାସ୍ତା ଦେଇକରି ମୁଁ ଦିନି ଯାଉଛି, ହଠାତ୍ ଆଜି ତାତି ଯାଇଛି ବାଲି, ମନ ଭିତରେ ଆସୁଛି ହେ ପ୍ରଭୁ ଯଦି ଏ ଜାଗାରେ ତୁମେ ବର୍ଷି ଦିଅନ୍ତ ପାଣି ଟିକେ ଟିକେ ଚାରିଆଡ଼େ ସବୁଜିମା ସବୁଜିମା ହେଇଯାଆନ୍ତା, ଏ ଜାଗାଟା କେତେ ବଢ଼ିଆ ଲାଗନ୍ତା, ମନ ଭରିକିରି ଏଠି ପଶୁପକ୍ଷୀ ଆସିପାରନ୍ତେ, ତାହେଲେ କ'ଣ ମରୁଭୂମି ରହନ୍ତା? ତୁମେ ତ ଜାଣି ଜାଣି ଗୋଟେ ଗୋଟେ ଜାଗାକୁ ମରୁଭୂମି କରିଦେବ, କେଜାଣି ତୁମ ମନରେ ଆହୁରି କ'ଣ ଅଛି? ଏତିକି କହୁ କହୁ ଆଗରେ ଦେଖିଲେ ଗୋଟିଏ କୂଅ, ହଠାତ୍ କହିଲେ କେଉଁଠୁ ଆସିଲା କୂଅ? ମନରେ ଭାବୁଛନ୍ତି, ଯେତେବେଳେ ଭାବୁଛି ଇଏ ପଥରେ ମୁଁ ତ ଅନେକ ଥର ଯାଇଛି, କାଇଁ କେବେ ତ ମୁଁ ଏଠି କୂଅ ଦେଖିନଥିଲି, କୂଅଟା ଆସିଲା କେଉଁଠୁ? ପୁଣି ଥରେ ଆକାଶକୁ ଅନେଇ ଦେଲେ, ଦେଖିଲେ ଆରେ କୂଅ ଥିଲେ କ'ଣ ହବ, ତା ପାଇଁ ତ ଗୋଟେ କୂଅରୁ କାଢ଼ିବା ପାଇଁ ଜାଗାଟା ଦରକାର ନା ନାହିଁ? ନିଶ୍ଚିତ କଥା ଆଉ ଅତି ଲୋଭ କରୁଛି ଆଉ ଲେମ୍ବୁଟାକୁ ଅତି ଚୁପୁଳିଲେ କ'ଣ ହବ, ପିତା ହେଇଯିବ ଆଉ। ତେଣୁ ଯେତେବେଳେ କହୁଛି କୂଅରୁ ପାଣି ନେବା ପାଇଁ ହେଲେ ପୁଣି ଜାଗାଟା ଦରକାର, ବାଲ୍ଟି ଥିଲେ ସିନା କିଏ ନେଇ ପାଣିରେ କେଉଁଠି ଦେବ କି ଗଛ ଗୋଟା ଉଠିବ, ଆଉ ବାଲ୍ଟି କାହିଁ? ଏତିକି କହିକି ଆକାଶକୁ ନେଇ ତଳକୁ ନେଲା ବେଳୁ ପୁଣି ସାଙ୍ଗେ ସାଙ୍ଗେ ଆଗରୁ ଗୋଟେ ବାଲ୍ଟି ଦେଖିଦେଲା, ଆଉ ଟିକେ ଧନ୍ୟବାଦ ଦେଲା, ଓହୋ ତୁମେ ଦେଲ କି ପ୍ରଭୁ କୂଅ, ଆଉ କୂଅ ପାଖରେ ଏଇ ବାଲ୍ଟି, ଆଚ୍ଛା ଆଚ୍ଛା ଆଚ୍ଛା, ହେ ପ୍ରଭୁ ତୁମେ କ'ଣ ଭାବୁଛ, କୂଅ ଆଉ କୂଅ ପାଖରେ ବାଲ୍ଟି ଥୋଇଦେଲେ ଆପେ ଆପେ ପାଣି ବାହାରି ପଡ଼ିବ, ହଁ ସେ ବାଲ୍ଟିଟା ତା ଭିତରେ ପକେଇବ କେମିତି, ଯିଏ ଯିବ ପକେଇବ, ଆଉ ତୁ କାହିଁକି ଅଛୁ ପକଉନୁ, ପକେଇବ କେମିତି, ରସି କାହିଁ, ରସି ଦରକାର, ରସି, ଏତେ କଥା ଅଛି, ହଁ ରସିଟା ନହେଲେ କେମିତି ପାଣି କାଢ଼ିବ, ଓହୋ ତା ପାଇଁ ମଧ୍ୟ ସେ ଭଗବାନଙ୍କୁ ଦୋଷ ଦେଲେ, କହିଲେ ପ୍ରଭୁ ଭଲ ହେଲା କୂଅଟା ଦେଲ, ଭଲ ହେଲା ଏଇଠି ବାଲ୍ଟିଟା ଦେଲ, କିନ୍ତୁ ଦୋଷ ତ ତୁମରି ନା, ଫାଳେ ଦେବା ଆଉ ଫାଳେ ତୁମ ପାଖରେ ରଖିବ, ପୁଣି ଥରେ ମାଗିବାକୁ ପଡ଼ିବ, ରସି କାହିଁ? ଦର୍ଶକ ବନ୍ଧୁ, ମଣିଷ ବି ଆଜି ଏତେ ସ୍ୱସ୍ତି ହେଇଯାଇଛି, ଶିଳରେ ବସି ବାଟୁଥିଲା, ଶିଳ ବଟାକୁ ହେ କିଏ ବସିକି ବାଟିବ, ଆଉ ଟିକେ ଗ୍ରାଇଣ୍ଡର ଆସିବ, ସେଇ ମିକ୍ସଚର ମେସିନ୍ ଆସିବ, ମେସିନ୍ର ବଟା ହେଲା, ଯିଏ ବି ବାଟିବା ଏଡ଼େ କଷ୍ଟ ହେଉଛି, ଆହୁରି କ'ଣ ନା ଏବେ ସେ ଯେଉଁ ଗୁଣ୍ଡ ମିଳୁଛି, ମସଲା ଗୁଣ୍ଡ ପକେଇକି ରାନ୍ଧିଦେବ ଆହୁରି ସହଜ। କେତେବେଳେ ବସିକିରି ସିଏ କାମ କରୁଥିଲା, ସେ କାମରୁ ଯାହାକୁ ତାର ଶରୀର ସୁସ୍ଥ ରହୁଥିଲା, ଯେତେ ଆଜ୍ଞା ଆମର ଗୋଟିଏ ଆବଶ୍ୟକତା ପୂରଣ ହେଇଗଲେ ମଣିଷ ଆଉ ଟିକେ ଚାହୁଁଛି, ଦିନି କାଠ ଚିରିକିରି ଚୁଲି ଜାଳିକିରି ରୋଷେଇ କରୁଥିଲା, ଆଜି ଗ୍ୟାସ ଆସିଗଲା ତାଠାରୁ ଆଉ ଟିକେ ସୁଖ ଖୋଜିଲେ, ଦିନେ ଅଟା ଚକଡ଼ୁଥିଲେ, ତାକୁ ବେଲୁଥିଲେ, ତାକୁ ସେକୁଥିଲେ, ତାକୁ ଖାଉଥିଲେ, ପେଟ ଗ୍ୟାସ ହେଉନଥିଲା, ଯେତେବେଳେ ବେଲା ହେଉଥିଲା ନା ହାତର ଏକ୍ସରସାଇଜ ହେଇଯାଉଥିଲା। ସ୍ତ୍ରୀ ଲୋକମାନଙ୍କୁ ଏମିତି ଦିଆହେଇଛି ତାଙ୍କର ଶରୀରକୁ, ତାଙ୍କର ଗର୍ଭାଶୟକୁ, ତାଙ୍କ ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦିଆଯାଇଛି ଟିକେ ଏକ୍ସଟ୍ରା, ସେଥିପାଇଁ ଚକି ଥିଲା, ସେଥିପାଇଁ ଶିଳ ଥିଲା, ସେଥିପାଇଁ ରୁଟି ବେଲିବା ଥିଲା, ଅଟା ଚକଡ଼ିବା ଥିଲା, କାହିଁକି ନା ଏକାନ୍ତରେ ପ୍ରକାରାନ୍ତରେ ତାର ଶରୀରରେ ଏକ୍ସରସାଇଜ ହେଇଯିବ। ଆଜି ଆଜ୍ଞା ଯାହାକୁ ଦେଖିବେ ଆଣ୍ଠୁ ଗଣ୍ଠି କିଛି ସମୟ ହେଇନି, ବୟସ ହେଇନି, ବସିବା ପାରୁନି, ଟୋକା ଗୁରା ଆଜ୍ଞା, ଏ ଟୋକା ଗୁରା ବି କହିବେ ବସି କ'ଣ ହେଉଛି, ଅଧିକ ସମୟ ବସି ସମୟ ବସି ହେଉନି, ଜିମି ଜିମି ହେଇଯାଉଛି, ବ୍ଲଡ଼ ତାହେଲେ ନାହିଁ ଦେହରେ, ଆରେ ବ୍ଲଡ଼ କାହିଁ ଦେହରେ ରହିବନି ମ, ଆଜି ଜିମି ଜିମି ହେଉଛି ପରା, ଆରେ ତୁମେ ତ ସେଇ ରାତି ପାଇଲେ ତୁମେ କିଛି ପରିଶ୍ରମ କଲନି, ନେଚୁରାଲ କିଛି କଲନି, ପ୍ରାକୃତିକ କିଛି ରହିଲାନି, ସେଇଥିପାଇଁ ଏସବୁ ରୋଗ ବାହାରୁଛି। ତେଣୁ କ'ଣ କଲେ ସ୍ତ୍ରୀ ଲୋକମାନେ ନା ଆହୁରି ଆଜିକାଲି ରୁଟି ବେଲିବା ମେସିନ୍ ପଳେଇ ଆସିଲା, ଅଟା ଚକଡ଼ିବା ମେସିନ୍ ପଳେଇ ଆସିଲା, ସେକିବା ମେସିନ୍ ପଳେଇ ଆସିଲା। ଦର୍ଶକ ବନ୍ଧୁ ମୁଁ ବି କହିବି ନା, ଖାଇବା ମେସିନ୍ ଯଦି ପଳେଇ ଆସନ୍ତା ସିଏ ଖାଆନ୍ତା,
ଆପଣଙ୍କୁ ଆଉ ଟେନସନ୍ ପଡ଼ନ୍ତାନି, ଆପଣ ଆଉ ହାତ ପାତ ଧୁଅନ୍ତେନି କି ପାଟିକି ଆଉ ଚୋବାନ୍ତେନି, ସବୁ ପୁରା ସୁକ୍ଷ୍ମ ସୁକ୍ଷ୍ମରେ ଚାଲନ୍ତା। ତାପରେ କ'ଣ ହବ ନା ଭଗବାନଙ୍କ ତୁମେ ଆଉ କାହିଁ ଜନ୍ମ ହବ, ମୁଁ ତ ସେଇ ପ୍ଲାଷ୍ଟିକ ଜନ୍ମ କରିଦେବି ଆଉ। ଆଜ୍ଞା, ଯେତେ ସୁବିଧା ପାଇଲେ ମଣିଷ ଆଉ ଟିକେ ସୁବିଧା ଚାହେଁ। ହଁ ସତ କଥା, ଯେତେ ସୁବିଧା ମିଳିଲେ ଆମେ ଆଉ ଟିକେ ସୁବିଧା ଚାହାନ୍ତି। ଦର୍ଶକ ବନ୍ଧୁ, ସତରେ ଆପଣମାନେ ବି ସୁବିଧା ଖୋଜୁଥିବେ।